ବାଲେଶ୍ୱର ଏକେଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ନ୍ୟାୟ ଦାବିରେ ବନ୍ଦ ଡାକରା ଜାଣନ୍ତୁ କିଏ ଦେଇଛି? ଏହି ଡାକରାରେ କଣ ବନ୍ଦ ଓ କଣ ରହିବ ଖୋଲା? ବାଲେଶ୍ୱର ଏକେଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ନ୍ୟାୟ ଦାବିରେ ବନ୍ଦ ଡାକରା ଜାଣନ୍ତୁ କିଏ ଦେଇଛି? ଏହି ଡାକରାରେ କଣ ବନ୍ଦ ଓ କଣ ରହିବ ଖୋଲା? ଆସନ୍ତାକାଲି ସକାଳ 8ରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଅର୍ଥଚକ ବନ୍ଦ ରହିବ। ତେଣୁ କୌଣସି ଜରୁରୀ କାମ ଥିଲେ ଆଜି ସୁଦ୍ଧା ସାରି ଦିଅନ୍ତୁ। କାଲି ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେବାର ସମ୍ଭାବନା ଅଛି। ବାଲେଶ୍ୱର ଏକେଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ବଡ଼ ଆକ୍ସନ ନେଇଛି ଜିଲ୍ଲା ବିଜେଡି। ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆସନ୍ତାକାଲି ବାଲେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ବିଜେଡି ନେତା ରବୀନ୍ଦ୍ର ଜେନା। ପୋଲିସ ଓ ପ୍ରଶାସନ ଠିକରେ ସେମାନଙ୍କ କାମ କରି ପୀଡ଼ିତାଙ୍କୁ ନ୍ୟାୟ ଓ ଏହି ମାମଲାର ବିଚାର ବିଭାଗୀୟ ତଦନ୍ତ ଦାବି କରି ବନ୍ଦ ଡାକରା ଦିଆଯାଇଛି ବୋଲି କହିଛନ୍ତି ରବୀନ୍ଦ୍ର ଜେନା। ଏନେଇ ଜିଲ୍ଲାରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ପୀଡ଼ିତାଙ୍କ ମାମଲାରେ ଏବେ ରାଜନୀତି ପ୍ରବେଶ କରିଛି। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 16 ତାରିଖରେ 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳିବ ବିଜେଡି। ପଲ୍ଲୀରୁ ସହର ଯାଏ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି। ସେପଟେ ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଓଡ଼ିଶା କଂଗ୍ରେସ। ବାଲେଶ୍ୱର ଏକେଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାକୁ ନେଇ ଏହି ଡାକରା ଦିଆଯାଇଛି। ଓଡ଼ିଶା ବନ୍ଦ ସମୟରେ ସ୍କୁଲ କଲେଜର ଦୋକାନ ଓ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି। ତେବେ ବାଲେଶ୍ୱର ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପ୍ରଥମ ଦିନରୁ ହିଁ ସରକାରଙ୍କ ଉପରେ ବର୍ଷୁଛନ୍ତି କଂଗ୍ରେସ। ବିଜେଡି ସହ ବିଭିନ୍ନ ରାଜନୈତିକ ଦଳର ଘଟଣା ଅନୁଯାୟୀ ଗତକାଲି ବିଳମ୍ବିତ ରାତ୍ରିରେ ଆଖି ବୁଜିଥିଲେ ଏକେଏମ୍ କଲେଜ ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀ ସିସି। ଆଜି ତାଙ୍କ ମରଶରୀରକୁ ପୋଷ୍ଟମର୍ଟମ କରିବା ପରେ ତାଙ୍କ ଘାକୁ ନିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବନ୍ଦ ଡାକରାରେ ଜରୁରୀକାଳୀନ ସେବାକୁ ବାଦ ଦିଆଯାଇପାରେ। ଏହି ସମୟରେ ଆମ୍ବୁଲାନ୍ସ, ମେଡିସିନ ଷ୍ଟୋର, ଡାଏରୀ ଦୋକାନ ଭଳି ଅତ୍ୟାବଶ୍ୟକ ଜିନିଷର ଦୋକାନ ଖୋଲା ରହିପାରେ। ନମସ୍କାର।